ପୋଲିସ ବାବୁ, ଆଜି ଆମ ଗାଁ ଆଡ଼େ କୁଆଡ଼େ କି କ'ଣ କାମ ଥିଲା? ଆରେ, ତମ ସାର୍ଙ୍କୁ ଟିକେ ଦେଖା କରିବାର ଥିଲା ତ, ସେଥିପାଇଁ ଆସିଥିଲି। ଓହୋ, ପୋଲିସ ବାବୁଙ୍କର ଏ ମାସର ଦାନା ପାଣିଟା ମିଳିନି ତ, ସେଥିପାଇଁ ପୋଲିସ ବାବୁ ଆମ ପାଖକୁ ଆସିଛନ୍ତି। ଯାଆନ୍ତୁ ଯାଆନ୍ତୁ ପୋଲିସ ବାବୁ, ତମ ଦାନା ପାଣି ଠିକ୍ ଟାଇମ୍ରେ ତମ ପାଖକୁ ପହଞ୍ଚିଯିବ। ଆପଣ ଭୁଲି ଯାଉଛନ୍ତି କି ସାର୍? ମୁଁ ଆଉ ସେ ଲାଞ୍ଚୁଆ ପୋଲିସ ଅଫିସର ହେଇନାହିଁ। ମୁଁ ଆସିଥିଲି ଆପଣଙ୍କୁ ଚେତେଇ ଦେବା ପାଇଁ। ଆପଣ ସେ ଭୁଲ ରାସ୍ତା ଛାଡ଼ି ଦିଅନ୍ତୁ। ସାର୍, ପଟିମରା ବାବୁ କହୁଥିଲି। ଟିକେ ଏ ଇନ୍ସପେକ୍ଟର ଲାଲା ବାବୁଙ୍କ କଥା ଟିକେ ବୁଝିଦେବ। ତାଙ୍କୁ ଏଇଠୁ ଟ୍ରାନ୍ସଫର୍ କରିଦେବ। ସିଏ ମୋ ପଛରେ ବହୁତ ଲାଗିଛନ୍ତି। Okay sir, okay okay. ଏ ଡର ଆପଣ ଆଉ କାହାକୁ ଦେଖେଇବେ ସାର୍, ଏ ଲାଲା ଇନ୍ସପେକ୍ଟରକୁ ନୁହଁ। ମୁଁ ସତ୍ ରାସ୍ତାରେ ଅଛି। ଯାହା ହବ ଭଗବାନ ବୁଝିବେ, ଆପଣ ନୁହଁ। ଓକେ ସାର୍। ଏ ଇନ୍ସପେକ୍ଟର ଲାଲା କଥା ଟିକେ ମନେ ରଖିଥିବେ ସାର୍। ପୁଣି ଦେଖା ହବା। ଆସୁଛି, ଗୁଡ୍ ବାଏ। ସାରେ, ସେ ଇନ୍ସପେକ୍ଟର ଲାଲା ଏବେ ଆପଣଙ୍କ ପଛରେ କ'ଣ ଲାଗିଛି? ତାକୁ ଗୋଟେ ପାନେ ଦିଅନ୍ତୁ। ହଁ ରେ, ରହ, ମୁଁ ଏବେ ତା କଥା ବୁଝୁଛି। ସେ ଇନ୍ସପେକ୍ଟର ଲାଲା ଏବେ ବେଶୀ ଫଡ଼ ଫଡ଼ ହେଉଛି। ହଁ, ତାଙ୍କର ଫଡ଼ ଫଡ଼ ହଉଛି ନା ତମର ଧଡ଼ ଧଡ଼ ହଉଛି ମ ନେତାଜୀ ବାବୁ? ମତେ ଯେମିତି ଲାଗୁଛି ନେତାଜୀ ବାବୁ, ତମେ ସେ ଇନ୍ସପେକ୍ଟର ଲାଲାକୁ ପୁରା ଡରି ଯାଇଛ। କ'ଣ କହିଲୁ ପାରୋ? ମୁଁ ପୁଣି ସେ ଇନ୍ସପେକ୍ଟର ଲାଲାକୁ ଡରିବି? ହା, ତୁ କ'ଣ ଜାଣିଛୁ ମୋ ବିଷୟରେ? ସାରେ, ଛାଡ଼ନ୍ତୁ ମୋ ସେ ପାରୋ କଥା। ସେଇଟା ପାଗଳିଟା, ସେଇଟା କିଛି ଜାଣିନି। ହଉ ରେ ଶଙ୍କୁନି, ଏବେ ଚାଲ ଯିବା। ସେ ଇନ୍ସପେକ୍ଟର ଲାଲା କଥା ଆଜି ଟିକେ ବୁଝିଦେବା। ସାରେ, ଚାଲନ୍ତୁ ଚାଲନ୍ତୁ। ମୁଁ ଆଜି ତାକୁ ପୁରା ଟେକିକି ଫିଙ୍ଗିଦେବି। ମୁଁ ଆଜି ତାକୁ ପୁରା ଛାଡ଼ିବିନି। ଆପଣ ମୋ ପଛେ ପଛେ ଖାଲି ଆସନ୍ତୁ। ହଉ ରେ, ଚାଲ ଚାଲ। ମୁଁ ତ ପଛେ ପଛେ ଯାଉଛି, ଚାଲ।